ଶୁଣା, କାଲି ଜୁଇଁ ଘର ଆସୁଛନ୍ତି ଆମ ଜାଗିକୁ ଦେଖିବା ପାଇଁ। ମତେ କିନ୍ତୁ ଜୁଇଁ ଆଗ ପସନ୍ଦ ହବା ଦରକାର। କାହିଁ, ତମେ ବାହା ହବ ନା କଣ? ପାଗଳ ହେଇଯିବ, ପାଗଳ ହେଇଯିବ। ତିରିଶଟା ଜିଲ୍ଲାରେ ତିରିଶଟା ଘର, ଛଅ ଛଅ ଖଣ୍ଡ ଗାଡ଼ି, ସବୁ ଏସି, ଗୋଟାଏ ବିରାଟ ଦୁଧ କମ୍ପାନୀ ଅଛି। ଯେତେ ପିଇଲେ ବି ସରିବ ନାହିଁ। ଚାକର ପୂଜାରୀ ପିଅନ, ଓହୋ, ମାନେ ମା ଲକ୍ଷ୍ମୀ ସେଇଠି ବିଜେ ହେଇଛନ୍ତି। ତମେ ଆଗ କହିଲ ଜଇଁ ଦେଖିବାକୁ କେମିତିଆ? କାଇଁ ଏମିତି କାଉଳି ହଉଛ? କାଲି ଆଇଲେ ମନ ପୁରେଇକି ଦେଖିବନି? ମୋ ଝିଅକୁ ଯଦି ମ୍ୟାଚିଂ ନହେଲା ତାହେଲେ ତମ ବେଳା ଖରାପ କରିଦେବି କହିଦଉଛି। କାହିଁକି ଆଉ ମତେ ତମେ ପାଠ ପଢ଼ଉଛ? ଇଏ କଣ, ତମେ ମତେ ଏମିତି ପାଠ ପଢେଇ ଦେଲା? ଆଉ କାଲି ଆସିବା କଥା ଆଜି ଚାଲି ଆସିଲ, କାଲିକି ଆସିବା କଥା ଆଜି ଚାଲି ଆସି ଘର କଥା ପରା। ହଁ ଯେ, ହେଲେ କଥା କଣ କି, ତମ ପାଇଁ ମାଉଁସ, ଦେଶୀ ମାଉଁସ, ଖାସି ମାଉଁସ ବ୍ୟବସ୍ଥା କରିଥିଲି, କଣ୍ଟାଳିଆ ମାଉଁସ ବ୍ୟବସ୍ଥା କରିଥିଲି, ଆଜି ଆଉ ନାହିଁ। ନଥାଉ, ଏ ସମୁଦି ପାଣି ଗିଲାସେ ଦେଲେ ଯଥେଷ୍ଟ। ଏଡ଼େ ବଡ ଘର କରିଛି, ତମକୁ ପାଣି ଦେବି ନାହିଁ, ନିମ୍ବୁ ଚୁପୁଡ଼ିକି ଦେବି। ଜୁଇଁ ପୁଅ କାଇଁ ଅଛି ଇଏ ଭଲ। କିଏ ସଂସ୍କାର, ନହି ପାରୁନାହାନ୍ତି ହେଲେ ନଇ ନହି କିରି ମୁଣ୍ଡିଆ ମାରୁଛନ୍ତି। ବସନ୍ତୁ ବସନ୍ତୁ, ଏ ବର୍ଷା, ଆରେ ଟିକେ ଆଣ ଜଳଖିଆ ଚା ଜୟ ପୁଅଙ୍କ ପାଇଁ। ଏ ବର୍ଷା, ଏ ହଉ, ମୁଁ ମୁଁ ନିଜେ ନେଇ ଆସୁଛି। ହଁ, ଏ ସାଙ୍ଗେ ସାଙ୍ଗେ ବସିଥା ବସିଥା। କହିବା ଝିଅ କେତେବେଳେ ଆସିବ? ମୋ କାହିଁକି ବି ତର୍ତ୍ତ ହଉଛି କହିଲୁ? ଟିକେ ଏଇ ଆପଣମାନଙ୍କ ପାଇଁ ଆସିଗଲା। ଏ ନା ନା ନା, ଇଏ ଘର କଥା ହାତରେ ଧରିଲେ ଭଲ। କ'ଣ ଦରକାର ଥିଲା ଆଜ୍ଞା? ଘର ତିଆରି ହାଣ୍ଟି ଘିଆରେ ନିଆ ଜଣିବ, ପେଟକୁ ଟେବୁଲ ଭାବିକିରି ରଖିକିରି ଖା ଖା, ନଷ୍ଟ କରିବନି। ପାଣି ନେବୁ, ଦେଶୀ ନେବୁ, ଚିପୁଡ଼ିକି ଦେଇଛି ପିଅ। ଏ ବାପା, ଖାଦ୍ୟ ନଷ୍ଟ କରନ୍ତିନି, ସେ ଗୋଟେ ଅଛି ନିଅ ଖା। ଭଲ ଭଲ, ସବୁ ଘର ତିଆରି, ସବୁ ଘର ତିଆରି। ଝିଅ ଏବେ ଆସିବ। କହୁନଥିଲି ଜୁଇଁ ଯେମିତି ସମୁଦିଛନ୍ତି, ଏଇ ଆପଣଙ୍କ ବୋଉ ନମସ୍କାର କରୁଛି, ନମସ୍କାର କରିଦେ। ହଁ, ଜୟ ପୁଅ ମନ ଧ୍ୟାନ ଦେଇକିରି ଦେଖ, ତାପରେ କୁହ, ମୁଁ ଆଖି ବୁଝିଦେଇଛି। ବାପା, ଝିଅ ମୋର ପସନ୍ଦ,